ଯୁଦ୍ଧଭୂମି ରେ କେଉଁ ବିଷୟ ଜାଣିବା ପାଇଁ ଅର୍ଜୁନ ଏତେ ମାତ୍ରାରେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି ତାହା ଜାଣିବା ପାଇଁ ଆପଣ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଶ୍ଲୋକ ନମ୍ବର 20-21 ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ ଋଷିକେଶଂ ତଦା ବାକ୍ୟମ୍ ଇଦମାହ ମହୀପତେ। ମହୀପତେ ଶବ୍ଦର ଅର୍ଥ ହେଉଛି ରାଜା, ଅର୍ଥାତ୍ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ରାଜା ବୋଲି ସମ୍ବୋଧନ କରି କହୁଛନ୍ତି, ହେ ରାଜନ, କୌରବମାନଙ୍କର ଯୁଦ୍ଧ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଦେଖିବା ପରେ ଅର୍ଜୁନ ମଧ୍ୟ ନିଜର ଶସ୍ତ୍ର ଅର୍ଥାତ୍ ଧନୁ ଉତ୍ତୋଳନ କରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଅର୍ଜୁନ ଉବାଚ ଶ୍ଲୋକ ନମ୍ବର 21-22 ସେନୟୋରୁଭୟୋର୍मध्ये ରଥସ୍ଥାପୟମେଚ୍ୟୁତ ଯାବଦେତାନ୍ ନିରୀକ୍ଷେऽହଂ ଯଦ୍ଧୁକାମାନ୍ ଅବସ୍ଥିତାନ୍ କୈର୍ମୟା ସହ ଯୁଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ସେନୟୋରୁଭୟୋର୍ ମଧ୍ୟ ଏହି ଶବ୍ଦର ଅର୍ଥ ହେଉଛି ଉଭୟ ସେନାଙ୍କ ମଝିରେ, ଏବଂ ରଥ ସ୍ଥାପୟ ମେଚ୍ୟୁତ ଅର୍ଥାତ୍ ରଥ ସ୍ଥାପୟ ମେ ଅଚ୍ୟୁତ ର ଅର୍ଥ ହେଉଛି ହେ ଅଚ୍ୟୁତ, ମୋ ରଥକୁ ନେଇ ଛିଡ଼ା କରାଅ। ଯାବଦେତାନ୍ ନିରୀକ୍ଷେऽହଂ ଅର୍ଥାତ୍ ଯାବତ୍ ଏତାନ୍ ନିରୀକ୍ଷେ ଅହଂ ଯେପରି ମୁଁ ଏମାନଙ୍କୁ ଦେଖିପାରିବି। କେଉଁମାନଙ୍କୁ? ଯଦ୍ଧୁକାମାନ୍ ଅବସ୍ଥିତାନ୍ ଏଠାରେ ଉପସ୍ଥିତ ଥିବା ଯୁଦ୍ଧ ଅଭିଳାଷୀ ମାନଙ୍କୁ। ସେହିପରି କୈର୍ମୟା ସହ ଯୁଦ୍ଧବ୍ୟମ୍ର ଅର୍ଥ ହେଉଛି କାହା କାହା ସହ ଯୁଦ୍ଧ କରିବାକୁ ପଡ଼ିବ, ଏବଂ ଅସ୍ମିନ୍ ରଣ ସମୁଦ୍ୟମରେ ଅର୍ଥ ହେଉଛି ଏହି ଯୁଦ୍ଧ ବ୍ୟାପାରରେ। ଅର୍ଥାତ୍ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ଆପଣ ଆମ ରଥକୁ ନେଇ ଉଭୟ ସେନାଙ୍କ ମଝିରେ ଛିଡ଼ା କରାନ୍ତୁ, ଯେପରି ଏହି ଯୁଦ୍ଧଭୂମିରେ ଉପସ୍ଥିତ ଥିବା ସମସ୍ତ ଯୁଦ୍ଧ ଅଭିଳାଷୀମାନଙ୍କୁ ମୁଁ ଦେଖିପାରିବି, ତଥା ଏହା ମଧ୍ୟ ଜାଣିପାରିବି ଯେ ମୋତେ ଏହି ଯୁଦ୍ଧ ବ୍ୟାପାରରେ କାହା କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଏହା ହିଁ ହେଉଛି ଅର୍ଜୁନଙ୍କର ଉତ୍କଣ୍ଠାର କାରଣ। କେବଳ ସେତିକି ନୁହେଁ, ସେ ପୁଣି କହୁଛନ୍ତି ଶ୍ଲୋକ ନମ୍ବର 23 ଯତ୍ସ୍ୟମାନାନ୍ ଅବକ୍ଷେହଂ ଯୋ ଏତେତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧିର୍ଯୁଧ୍ୟେ ପ୍ରିୟ ଚିକିତ୍ସବ। ଯତ୍ସ୍ୟମାନାନ୍ ଅବେକ୍ଷେହଂ ଅର୍ଥାତ୍ ମୁଁ ଏହି ଯୁଦ୍ଧ ଅଭିଳାଷୀମାନଙ୍କୁ ଦେଖିବି। ଯୋ ଏତେତ୍ର ସମାଗତା ଯେଉଁମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧିର୍ଯୁଧ୍ୟେ ପ୍ରିୟ ଚିକିତ୍ସବ ଅର୍ଥାତ୍ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁମାନେ ଏଠାରେ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଛନ୍ତି, ସେହି ଯୁଦ୍ଧ ଅଭିଳାଷୀମାନଙ୍କୁ ମୁଁ ଦେଖିବି। ଏହାପରେ ସଞ୍ଜୟ ପୁଣି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଶ୍ଲୋକ ନମ୍ବର 24 ଏବମୁକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱ ରଥୋତ୍ତମମ୍। ଏବଂ ଉକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ଅର୍ଥାତ୍ ହେ ଭାରତ ବା ହେ ରାଜନ, ଏହିପରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିବା ପରେ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱ ରଥୋତ୍ତମମ୍ ଅର୍ଥାତ୍ ଉଭୟ ସେନାର ମଧ୍ୟଭାଗରେ ତାଙ୍କର ଉତ୍ତମ ରଥକୁ ନେଇ ଛିଡ଼ା କରାଇଲେ। ଏହି ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଭାରତ ସମ୍ବୋଧନ କରିବାର କାରଣ ହେଉଛି ସେ ହେଉଛନ୍ତି ଭରତ ବଂଶୀୟ। ସେହିପରି ଅର୍ଜୁନକୁ ଗୁଡ଼ାକେଶ କହିବାର ତାତ୍ପର୍ଯ୍ୟ ହେଉଛି ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ। ତା ପର ଶ୍ଲୋକରେ ପୁଣି ସଞ୍ଜୟ କହୁଛନ୍ତି ଶ୍ଲୋକ ନମ୍ବର 25 ଭୀଷ୍ମ ଦ୍ରୋଣ ପ୍ରମୁଖତ ସର୍ବେଷାଂଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଅର୍ଥାତ୍ ଭୀଷ୍ମ ଦ୍ରୋଣ ତଥା ସମସ୍ତ ରାଜାମାନଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ତାଙ୍କ ରଥକୁ ଛିଡ଼ା କରାଇ ଅର୍ଜୁନକୁ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଭଲ ଭାବରେ ଦେଖ। ତେଣୁ ଉପର ଦୁଇଟି ଶ୍ଲୋକର ଅର୍ଥ ହେଉଛି ଯେତେବେଳେ ଅର୍ଜୁନ ତାଙ୍କୁ କାହା କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ ବୋଲି ଜାଣିବା ପାଇଁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ସେ ତାଙ୍କ ରଥକୁ ନେଇ ଉଭୟ ପକ୍ଷ ସେନାଙ୍କ ମଧ୍ୟଭାଗରେ ଛିଡ଼ା କରାନ୍ତୁ, ଯେପରି ସେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯୁଦ୍ଧ କରିବାକୁ ଆସିଥିବା ସେହି ଯୁଦ୍ଧ ଅଭିଳାଷୀମାନଙ୍କୁ ଭଲ ଭାବରେ ଦେଖିପାରିବେ। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କ କଥା ମାନି ତାଙ୍କର ଉତ୍ତମ ବା ଶ୍ରେଷ୍ଠ ରଥକୁ ନେଇ ଦୁଇ ସେନାଙ୍କ ମଝିରେ ଛିଡ଼ା କରାଇଛନ୍ତି ଏବଂ ଅର୍ଜୁନକୁ କହିଛନ୍ତି, ହେ ପାର୍ଥ, ଏବେ ତୁମେ ଏଠାରେ ଏକତ୍ରିତ ହୋଇଥିବା ସମସ୍ତ କୌରବମାନଙ୍କୁ ଦେଖ। ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଏହାପରେ ଦୁର୍ଯ୍ୟୋଧନ ସେଠାରେ କାହାକୁ କାହାକୁ ଦେଖିଲେ ତାହା ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଶ୍ଲୋକ ନମ୍ବର 26-27 ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତॄନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତॄନ୍
पुत्रान् पौत्रान् सखींस्तथा ଶ୍ୱଶୁରାन् ସୁହୃଦଶ୍ଚୈବ ସେନୟୋରୁଭୟରୋପି। ଅର୍ଥାତ୍ ପୃଥାପୁତ୍ର ଅର୍ଜୁନ ସେହି ଉଭୟ ସେନାଙ୍କ ଭିତରେ ଥିବା ନିଜର ପିତାତୁଲ୍ୟ ବ୍ୟକ୍ତି ତଥା ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ଅନ୍ୟ ହିତାକାଂକ୍ଷୀ ବା ସୁହୃଦମାନଙ୍କୁ ଦେଖିଲେ। ସେମାନଙ୍କୁ ଦେଖିବା ପରେ ତାଙ୍କ ମନର ଅବସ୍ଥା କ'ଣ ହେଲା ତାହା ଏବେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଶ୍ଲୋକ ନମ୍ବର 27-28। तान् समीक्ष्य स कौन्तेय सर्वान् बन्धून् अवस्थितान् कृपया परयाविष्ट विषीदन्निदमब्रवीत्। ଅର୍ଥାତ୍ ସେଠାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁ ପରିଜନ ଓ ଆତ୍ମୀୟମାନଙ୍କୁ ଦେଖିବା ପରେ କୁନ୍ତୀପୁତ୍ର ଅର୍ଜୁନ କରୁଣା ପରବଶ ହୋଇ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। କ'ଣ କହିଲେ ତାହା ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ ତଥା ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।